ଜୟ ଶ୍ରୀକୃଷ୍ଣ। ଆପଣମାନେ ଦେଖୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ କଥା ଓଡ଼ିଶାର। ତେବେ କାହିଁକି କୃଷ୍ଣ ଏବଂ ବଳରାମ ନନ୍ଦଙ୍କ ଘରେ ରହିଥିଲେ, ତାର ବୃତ୍ତାନ୍ତ ଆଜି ଜାଣିବା। ଭାଦ୍ରବ ମାସ ଅଷ୍ଟମୀ ତିଥି ରୋହିଣୀ ବୃଷ ନକ୍ଷତ୍ରରେ ବନ୍ଦୀଘରେ ଜନ୍ମ ହେଲେ କୃଷ୍ଣ। ଅପରୂପ ଦେଖି ଆଶ୍ଚର୍ଯ୍ୟଚକିତ ହେଲେ ବସୁଦେବ। ସେହି ସମୟରେ ବିଷ୍ଣୁ ତାଙ୍କର ପ୍ରାରବ୍ଧ ଓ ପୂର୍ବଜନ୍ମ ବିଷୟରେ ସଚେତନ କରାଇଲେ। ଦେବକୀ ଏବଂ ବସୁଦେବ ପ୍ରଥମେ ସ୍ୱୟଂଭୁବ ମନ୍ୱନ୍ତରରେ ଜନ୍ମଗ୍ରହଣ କରିଥିଲେ। ଦେବକୀଙ୍କର ନାମ ଥିଲା ପୃଷ୍ଣୀ ଏବଂ ବସୁଦେବ ସୁତପା ନାମରେ ପରିଚିତ ଥିଲେ। ଦାମ୍ପତ୍ୟ ଜୀବନରେ ଭଗବାନଙ୍କୁ ପୁତ୍ର ରୂପେ ପାଇବା ପାଇଁ ତପସ୍ୟା କରି 12,000 ବର୍ଷ ପର୍ଯ୍ୟନ୍ତ ସମାଧିସ୍ଥ ତପସ୍ୟା କରିଥିଲେ ପୃଷ୍ଣୀ ଏବଂ ସୁତପା। ଶେଷରେ ପରମବ୍ରହ୍ମ ତପସ୍ୟାରେ ସନ୍ତୁଷ୍ଟ ହୋଇ ପୃଷ୍ଣୀ ଗର୍ଭ ଭାବେ ପରିଚିତ ହେବେ ବୋଲି ଘୋଷଣା କରିଥିଲେ। ପୂର୍ବଜନ୍ମର କଥା କହିସାରିବା ପରେ ପରମବ୍ରହ୍ମଙ୍କର କୃଷ୍ଣ ରୂପ ଧାରଣ କରିବାର ଉଦ୍ଦେଶ୍ୟ କହି ବସୁଦେବଙ୍କୁ ନନ୍ଦଙ୍କ କଥା ସ୍ମରଣ କରାଇଲେ। ନନ୍ଦ ଏବଂ ବସୁଦେବ ଥିଲେ ଘନିଷ୍ଠ ମିତ୍ର। ଥରେ ଉଭୟ ବନ୍ଧୁ ପୁତ୍ରପ୍ରାପ୍ତି ଆଶାରେ ତୀର୍ଥ ପର୍ଯ୍ୟଟନ କରିବାକୁ ବାହାରିଥିଲେ। ମାତ୍ର ବହୁ କୁଟୁମ୍ବୀ ନନ୍ଦଙ୍କ ପକ୍ଷରେ ଯିବା ସମ୍ଭବପର ହୋଇ ନପାରିବାରୁ ବସୁଦେବ ଏକା ଏକା ଭାରତରେ ତୀର୍ଥ ଭ୍ରମଣ କରି ଶେଷରେ ଆମ ଶ୍ରୀକ୍ଷେତ୍ରରେ ମହୋଦଧି ପାଖରେ ପବିତ୍ର ଏକାଦଶୀ ତିଥିରେ ଧ୍ୟାନସ୍ଥ ଥିବାବେଳେ ଗୋବିନ୍ଦ ଦର୍ଶନ ଦେଲେ ଏବଂ ବସୁଦେବ ଭାବବିହ୍ୱଳ ହୋଇ ତାଙ୍କର ଦୁଇଟି ପୁତ୍ର ଜାତ ହେଉ ବୋଲି ବର ମାଗିଥିଲେ। ଗୋବିନ୍ଦଙ୍କ ଆଶୀର୍ବାଦ ପରେ ଆନନ୍ଦରେ ବସୁଦେବ ଆସି ନନ୍ଦଙ୍କୁ ସମସ୍ତ କଥା କହିଲେ। ନନ୍ଦ ତାଙ୍କ ଭାଗ୍ୟକୁ ପ୍ରଶଂସା କଲାବେଳେ ବସୁଦେବ ସତ୍ୟ କରିଥିଲେ, "ଏ ଜନ୍ମେ ତୁମ୍ଭେ ଆମ୍ଭେ ମିତ୍ର ହୋଇବା ଧର୍ମ ଯେବେ ସତ, କୃଷ୍ଣ ହୋଇବେ ମୋକୁ ମର ବେଭାରେ ନୁହଁ କି ତୁମ୍ଭର। ଏ ଯେ ମୋହର ସତ୍ୟବାଣୀ, ତୋ ଘରେ ଥିବେ ପୁତ୍ର ବେନି, ତୁମ୍ଭର ଶ୍ରଦ୍ଧା ପୂର୍ଣ୍ଣ କରି ପୁଣି ଆସିବେ ମୋର ପୁରୀ।" ବସୁଦେବ ସତ୍ୟ କରି କହିଥିଲେ ଯେ ଦୁଇଟି ପୁତ୍ର ପ୍ରଥମେ ନନ୍ଦଙ୍କ ଘରେ ଅବସ୍ଥାନ କରିବେ ଏବଂ ପରେ ନନ୍ଦଙ୍କ ଶ୍ରଦ୍ଧା ପୂର୍ଣ୍ଣ କରି ଶେଷରେ ବସୁଦେବଙ୍କ ପାଖକୁ ଫେରିଯିବେ। ଏହା ହିଁ କାରଣ ଥିଲା କାହିଁକି କୃଷ୍ଣ ବଳରାମ ନନ୍ଦଙ୍କ ଘରେ ଅବସ୍ଥାନ କରିଥିଲେ। ତେବେ ବସୁଦେବଙ୍କ ତୀର୍ଥ ସେତେବେଳେ ଫଳପ୍ରାପ୍ତି ଲାଭ କଲା, ଯେତେବେଳେ ସେ ଶ୍ରୀକ୍ଷେତ୍ରରେ ଧ୍ୟାନସ୍ଥ ହେଲେ। ସେଥିପାଇଁ କୁହାଯାଏ, ଯେତେ ଧର୍ମସ୍ଥଳୀ ପରିଭ୍ରମଣ କଲେ ବି ସୁଦ୍ଧା ଯଦି ଶ୍ରୀକ୍ଷେତ୍ରକୁ ଶେଷରେ ନ ଆସିଛ, ସବୁକିଛି ଅଧୁରା ରହିଯାଏ। ଓଡ଼ିଶାର କଥା ଆପଣଙ୍କ ପାଖେ ପହଞ୍ଚିବାର ପ୍ରୟାସ ଜାରି ରହିବ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କଥା ଓଡ଼ିଶାର।